କଥାକାର ଅଡ଼ିଓ ବୁକ୍ସର ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ପ୍ରଥମ ଅଧ୍ୟାୟରେ ପ୍ରସ୍ତୁତ କରାଯାଇଥିଲା ଶହେଟି ଗଳ୍ପ ଓ କାହାଣୀ ସତାବନ ଜଣ ଲେଖକ ଓ ଲେଖିକାମାନଙ୍କର ଏହି ଅଧ୍ୟାୟରେ ପ୍ରସିଦ୍ଧ କଥାଶିଳ୍ପୀମାନଙ୍କର ଗଳ୍ପ ସଂକଳନ ପ୍ରସ୍ତୁତ ହେବ ଆଶା ଆପଣଙ୍କୁ ଏ ପ୍ରୟାସ ଭଲ ଲାଗିବ ଓଡ଼ିଆ ସାହିତ୍ୟର ଯୁଗପୁରୁଷ ତଥା ଏକ ବିରଳ ବ୍ୟକ୍ତିତ୍ୱ କଥାକାର ସୁରେନ୍ଦ୍ର ମହାନ୍ତି ଏକ ବହୁମୁଖୀ ପ୍ରଚଣ୍ଡ ପ୍ରତିଭା ଗଦ୍ୟଶିଳ୍ପୀ ସୁରେନ୍ଦ୍ର ମହାନ୍ତି ସାହିତ୍ୟର ବିଭିନ୍ନ ବିଭାଗକୁ ସ୍ୱକୀୟ ସାଧନାରେ ସମୃଦ୍ଧ କରିଥିଲେ ମାତ୍ର ତାଙ୍କର କ୍ଷୁଦ୍ରଗଳ୍ପ ପାଠକଙ୍କୁ ଅଭିଭୂତ କରେ ଗଳ୍ପଗୁଡ଼ିକରେ ସୁରେନ୍ଦ୍ରଙ୍କ ବ୍ୟକ୍ତିସତ୍ତା ଅତି ତୀବ୍ର ଭାବରେ ଉପଲବ୍ଧ ହୋଇଥାଏ ସୁରେନ୍ଦ୍ର ସଞ୍ଚୟନରେ କ୍ଷୁଦ୍ରଗଳ୍ପ ବିଷୟରେ ସେ ଲେଖିଛନ୍ତି କ୍ଷୁଦ୍ରଗଳ୍ପ କାହାଣୀ ନୁହେଁ ବା ଉପନ୍ୟାସର ସଂକ୍ଷିପ୍ତ ରୂପ ନୁହେଁ ସଙ୍ଗୀତର ପରିଭାଷାରେ ଏହା ହୁଏତ ନାଦ ହୁଏତ କମ୍ପନ ହୁଏତ ବା ମୂର୍ଚ୍ଛନା କିନ୍ତୁ ସମ୍ପୂର୍ଣ୍ଣ ସଙ୍ଗୀତ ନୁହେଁ କ୍ଷୁଦ୍ରଗଳ୍ପ ଗୋଟିଏ ସୁବିସ୍ତୃତ କାଳ ନୁହେଁ ଏହା କେବଳ ଗୋଟିଏ ମୁହୂର୍ତ୍ତ କ୍ଷୁଦ୍ରଗଳ୍ପ ଗୋଟିଏ ଜୀବନଚାଳିତ ନୁହେଁ ଏହା ଜୀବନର ଏକ ଭଗ୍ନାଂଶ ଏହା ଅନନ୍ତ ବିଶ୍ୱର ଏକ ଅଣୁବୀକ୍ଷଣିକ ଚିତ୍ର ଅସୀମର ସସୀମ ସଂକେତ সুন্দ্র মহাটি তেটি গল্প সংকলন ষষ্ঠা এই থিবা গল্পগুড় ব্যতীত সুেদ্র সঞ্চয়ন সুরেন্দ্র বিচিত্রা ও উৎকল যুগে যুগে পুস্তকরে কতোটি ক্ষুদ্রগল্প রয়েছে তাঁর শেষস্তম্ভ পুস্তকরে কলাগত বৈশিষ্ট্য দৃষ্টি কিছু ক্ষুদ্রগল্প রয়েছে এসব একত্রিত কলে তাঁর গল্পর সংখ্যা মোট শহে সতচাশ সুেদ্র মহাতে জন্ম একইশ জুন। ଉଣେଇଶହ ବାଇଶ ମସିହାରେ ହୋଇଥିଲା ଦୁଇହଜାର ବାଇଶ ମସିହା ଜୁନ୍ ମାସରେ ତାଙ୍କର ଜନ୍ମ ଶତବାର୍ଷିକ ପାଳନ ହେଉଛି ଏହି ଉପଲକ୍ଷ୍ୟରେ କଥାକାର ଅଡିଓ ବୁକ୍ସ ଓ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ମେମୋରିଆଲ୍ ଟ୍ରଷ୍ଟର ମିଳିତ ଉଦ୍ୟମରେ ଲେଖକଙ୍କର ଏକ ଗଳ୍ପଗୁଚ୍ଛର ଅଡ଼ିଓ ବୁକ୍ ପ୍ରକାଶିତ ହେଉଛି ଏହି ଗଳ୍ପଗୁଚ୍ଛର ନାଁ ହେଲା ଶ୍ରୁତି ସୁରେନ୍ଦ୍ର ଶ୍ରୁତି ସୁରେନ୍ଦ୍ର ଗଳ୍ପଗୁଚ୍ଛର ଗଳ୍ପ ଖାଦାନୀ କଥାକାର ଅଡ଼ିଓ ବୁକ୍ସର ଶହେ ସାତ ତମ ପ୍ରସ୍ତୁତି ଆସନ୍ତୁ ଶୁଣିବା ଗଳ୍ପ ଖାଦାନ ମେଘ କୁଣ୍ଡା ଝାଡ଼ୁଛି କାର ପାହାଡ଼ ଚୋଳ ଖଣ୍ଡେ ଧଳା ବଉଦର କମଳ ତଳେ ଅଧା ଦିଶୁନାହିଁ ବାର୍ଡ଼ କମ୍ପାନୀ ଖାଦାନରେ ଘଣ୍ଟା ପିଟା ହେଲା ଦିନ ବାରଟା ରେଲ୍ ସାଇଡିଂ ବନ୍ଧ ତଳେ ଗୁଣ୍ଡ କୋଇଲା ଆଉ ମାଙ୍ଗାନେଜ୍ ପଥର ଗୁଣ୍ଡର ଗୋଟିଏ ଗଦା ଉପରେ ବସି ଯାନା ଚାହିଁ ରହିଥିଲା ସାମ୍ନା ରାସ୍ତା ଆଡ଼େ ଯାନ ମୁଣ୍ଡା ବୁଢା ବୟସ ପଚାରିଲେ ସେ କହିବ ଜାଣେ ନାହିଁ ଜୋର୍ କରି ଧମ୍କେଇ ପଚାରିଲେ କହିବ କୋଡ଼ି କି ଦି କୋଡ଼ି କିନ୍ତୁ ଦେଖିଲେ ମନେହେବ ଷାଠିଏ ପାଖାପାଖି ଅଲରା ମୁଣ୍ଡବାଳ ସବୁ ପାଚି ଆସିଲାଣି ଆଖି ଦିଟା ଫୁଲା ଫୁଲା ସେଥିରୁ ପାଣି ଝରୁଛି ଚେପଟା ନାକ ଗୋଟା ଗୋଟିଏ ମାଂସ ପିଣ୍ଡୁଳା କଳା ଗାରଟଣା ଶୁଖିଲା ଚମଡ଼ା ଢଙ୍କା ମୁହଁ ଉପରେ ସେହି ନାକ ଅଗଟା ପ୍ରଥମେ ଦିଶେ ଖୁବ୍ ବଡ଼ ଓ ସ୍ପଷ୍ଟ ହେଇ ଅଣ୍ଟାରେ ଖାଦାନ୍ଧୁଳିରେ କସରା ଖଣ୍ଡେ କନା ମୁଣ୍ଡରେ ସେହି ରଙ୍ଗର ଆଉ ଖଣ୍ଡେ କନା ଗୁଡ଼ା ହୋଇଛି କାନରେ ଖଣ୍ଡେ ଖଣ୍ଡିଆ ସିଗରେଟ୍ ଖସା ହୋଇଛି ଫ୍ରାନ୍ସିସ୍ ହାଂସଦା ଆଜି ସକାଳେ ବଡ଼ବିଲ୍ ବଜାରରେ ତାକୁ ଡାକି ଦେଇଥିଲା କିଣେ ଚା ଆଉ ଖଣ୍ଡେ ସିଗରେଟ୍ ଫ୍ରାନ୍ସିସ୍ କହୁଥିଲା ପାଦ୍ରି ସାହେବ ପାଖକୁ ଗଲେ ଟଙ୍କା ଦେବ ଲୁଗା ଦେବ ଜମି ଜାଗା କରାଇଦେବ ବୁଢା ଦିନେ ଯାନ ମୁଣ୍ଡା ଶାନ୍ତିରେ ସୁଖରେ ରହିପାରିବ ଦୂର ହୁର୍ହ ଫ୍ରାନ୍ସିସ୍ ପରି ସେ ବଡ଼ ବଙ୍ଗାକୁ ଛାଡ଼ିଯିବ ନାହିଁ ଆଉ କେଇଟା ବା ଦିନ କପାଳର ତ ନାହିଁ ନହେଲେ କାର ଗାଁରେ ସେ ତ ଥିଲା ମୁଖିଆ ଦୁଇ ଝିଅ ଥିଲେ ରାୟମନି ଫୁଲମନି ଖିଲଖିଲ ହସରେ ଯେମିତି ସୁନା ନଈର ପାହାଡ଼ି ସୁଅ ଛୁଟୁଥିଲା ମୁହଁ ଯେମିତି ଇନ୍ଦୁପୁନେଇର ଚାୁ କଳା ମୁଗୁନି ପଥରର ନିହଣ କଟା କୁନ୍ଦା ଦେହ ଜାନମ୍ ଭାବିଥିଲା କେଜାଣି କୋଡ଼ିଏ ମୁଣ୍ଡ ପୋଡ଼ ବଳଦ ପାଇଥାନ୍ତା ରାୟମନି ଆଉ ଫୁଲମନିକୁ ସାଧି ଦେଇ ସୁକ୍ଷ୍ମ ବାବତକୁ ସେ ତ ହେଲାନି ଆଉ ଏଇଦିନେ ସେ ଯିବ ପାଦ୍ରି ସାହେବ ପାଖକୁ ଇଙ୍ଗିଣି ଝରଣ ଯୋଡ଼ା କୋଇଡ଼ା ବଣେଇଆଡ଼େ ସାପେଇ ସାପେଇ ଉଠପଢ଼େଇ ପାହାଡ଼ କାଟି କାଟି ଚାଲିଯାଇଛି ଶାଳ ଛାଇ ଢଙ୍କା ଗେରୁଆ ସଡ଼କ ସେହି ସଡ଼କରେ ଚାଲିଛି ଅସୁମାରୀ ଟ୍ରକ୍ ଆଉ ଜିପ୍ ଘଡ଼ିକେ ପହୁଡ଼କେ ପାହାଡ଼ ଖଣ୍ଡ ଚମ୍କେଇ ଡ୍ରାଇଭରର ସିଟ୍ ପଛ ଆଡ଼େ ଟ୍ରକ୍ ବାଡ଼ାକୁ ଧରି ଠିଆ ହୋଇଛନ୍ତି ରେଜା ଟୋକି ଯୋଡ଼ାରେ କୁରୁଚି ଫୁଲ ଓଠରେ ହସ ଦେହରେ ଖୁନ୍ଦା ବୟସ ତାର ରାୟମନି ଫୁଲମଣି ଏହିମାନଙ୍କ ଦଳରେ କେଜାଣି ଏମିତି କେଉଁ ଟ୍ରକରେ ହୁଏତ ଠିଆ ହୋଇ ଯାଉଥିବେ ଜାନମର ଜାଲ ଜାଲୁଆ ଆଖିରେ ସେମାନେ ଆଉ ଦିଶୁନାହାନ୍ତି କି ସେମାନଙ୍କୁ ଦେଖିବା ଆଉ ଦରକାର ନାହିଁ ସେମାନେ ଶାଢ଼ୀ ଲୋଭରେ ଅତର ଲୋଭରେ କଳବାଜା ଶୁଣିବା ଲୋଭରେ ଖାଦାନୀ ହେଲେ କ୍ଷୀରସ୍ତାନ ହେଲେ କମ୍ପାନୀ ସାହିବ ପଞ୍ଜାବୀ ଡ୍ରାଇଭରର ସଙ୍ଗୀ ହେଲେ ଛି ଇଜ୍ଜତ ଦେଲେ ଗଲେ ମଲେ ଯାଆନ୍ତୁ ଜାନମ ରବା ଆଉ କେତେଟା ଦିନ ଏହି ଠାକୁରାଣୀ ପାହାଡ଼ର ବୁରୁବଙ୍ଗା ଶାଳ ଜଙ୍ଗଲର ବୀରବଙ୍ଗା କାରନର ନାଗେରା ତଳମାଟିର ହାସାବଙ୍ଗା ସବୁରି ଉପରେ ଯେ ଦିନରାତି ଆଖି ମେଲି ଅନେଇ ବସିଛି ରିମିଲ୍ ବଙ୍ଗା ଏମାନଙ୍କୁ ଛାଡ଼ି ଯାନମ ପାଦ୍ରିପାକୁ ଯିବ ନାହିଁ ଜାନମ ସମସ୍ତଙ୍କ ଉଦ୍ଦେଶ୍ୟରେ ଥରେ ଥରେ ମାଟିରେ ମୁଣ୍ଡ ଲଗାଇ ଦଣ୍ଡବତ ହେଲା ଜାମଦା ଷ୍ଟେସନ ଆଡ଼ୁ ବଡ଼ବିଲ୍ ରେଳ ସାଇଡ଼ିଙ୍ଗ୍ ଆଡ଼େ ଗୋଟେ ଖାଲି ମାଲଗାଡ଼ି ସିଟି ଦେଇ ଦେଇ ମାଡ଼ି ଆସୁଛି ଇଞ୍ଜିନ୍ରୁ ଧୂଆଁ ବାହାରୁଛି ଭକ୍ ଭକ୍ ଏହାପରେ ଖାଲି ଡବା ଗୁଡ଼ାକରେ ବୁଝେଇ ହେଇ ଓଡ଼ିଶାର ଗୋଡ଼ି ମାଟି ରପ୍ତାନୀ ହେବ କଲିକତା ବନ୍ଦରରୁ ଆମଦାନୀ ହେବ ସୁନା ଡଲର ଓଡ଼ିଶାର ଆଦିବାସୀ ଜାନାମୁଣ୍ଡା ଯେଉଁ ମାଟିକୁ ପୂଜା କରି ଆସୁଥିଲା ହାସାବଙ୍ଗା ବୋଲି ଯେଉଁ ପାହାଡ଼କୁ ବଳି ଦେଇ ଆସୁଥିଲା ବୁରୁବଙ୍ଗା ଭାବି ସେହି ମାଟି ଖୋଳି ପାହାଡ଼ ତାଡ଼ି ବିଦେଶୀ ବଣିଆ ଆଜି ସୁନା କୁଢଉଛି ଯେଉଁ ସାରନାରେ ରାତି ଅଧରେ ଅରଣ୍ୟ ଦେବତା ବୀରବଙ୍ଗା ବୁଲି ବୁଲି ବଂଶୀ ବଜାଉଥିଲା ସେ ସାରନା ଆଜି କଟା ହୋଇ ପଡ଼ିଛି ଥୁଣ୍ଟା ଟାଙ୍ଗର ବୀରବଙ୍ଗା ଏହିପରି ମାଲଗାଡ଼ିରେ ବୁହା ହୋଇ ବିକ୍ରି ହୋଇଛି କଲିକତା ବଜାରରେ ସଭ୍ୟ ଜଗତର ବଣିଆ ସବୁ ଲୁଟ୍ କରିଛି ଯାନ ମୁଣ୍ଡାର ମାଟି ଯାନମୁଣ୍ଡାର ପାହାଡ଼ ଯାନମୁଣ୍ଡାର ସାର ସମ୍ପଦ ଶୋଷଣ କରିଛି ଯାନ ମୁଣ୍ଡାର ଝାଳ ଯାନମୁଣ୍ଡାର ରକ୍ତ ଲୁଣ୍ଠନ କରିଛି ପୁଣି ସୁନିଆ କଇଁତା ରାଇମନି ଆଉ ଫୁଲମନି ପରି କେତେ ଧାଙ୍ଗିଡ଼ିଙ୍କର ଇଜ୍ଜତ ସବୁ ଶେଷ ହେଲା ପରେ ପାହାଡ଼ ପଡ଼ିଛି ଫମ୍ପା ହେଇ ଗୋଡ଼ା ଜମି ପଡ଼ିଛି ଖାତ ହେଇ ରାଇମନି କୁଆଡ଼େ ଯାଇଛି କୋଉ ଶିଖ ଡ୍ରାଇଭରର ସଙ୍ଗୀ ହୋଇ ଫୁଲମନି ରାଣ୍ଡି ସାଜି ପଡ଼ିଛି ବଡ଼ବିଲ୍ ବସ୍ତିରେ ଗନରିଆ ସିଫିଲିସ୍ରେ ସଢ଼ି ଆଉ ଜାନମ ମୁଣ୍ଡା ବସିଛି ଭୋକିଲା ପେଟରେ ସେତା ଫୁଲା ଆଖିରୁ ପାଣି ଗଡ଼େଇ ମାଙ୍ଗାନିଜ୍ ପଥର ଗୁଣ୍ଡର ଗଦା ଉପରେ ରେଳ ଲାଇନ୍ କଡ଼ରେ ତାର ଗାଁର ଯାନ ମୁଣ୍ଡା ସେ ଖାଲି ଜଣେ ମଣିଷ ନୁହେଁ ଏ ଲାଞ୍ଚନା ଏ ଶୋଷଣ ଏ ନିର୍ଯାତନାର ସଙ୍କେତ ୱାଗନ୍ ପରେ ୱାଗନ୍ ବୋଝେଇ ଆସୁଛି ବାର୍ଡ଼ କମ୍ପାନୀର ମ୍ୟାଗନିଜ୍ ଟାଟା କମ୍ପାନୀର ଲୁହା ଅଣ୍ଟା ପିଠି ନୁହେଁ ୱାଗନ୍ ଠେଲି ଠେଲି ଆଣୁଛନ୍ତି ପୁରୁଷ ଆଉ ସ୍ତ୍ରୀ ଯୋଡ଼ି ଯୋଡ଼ି ହୋଇ ଅଲରା ଯୋଡ଼ାରେ ଧାତକୀ ଫୁଲ ଶୁଖିଯାଇଛି ମୁଣ୍ଡର ଝାଳ ବର୍ଷା ପାଣି ସାଙ୍ଗରେ ମିଶି ତୁଣ୍ଡ ଭିତରେ ବୋହି ଯାଉଛି ନାଲି ଧୂଳିରେ କସରା ଶାଢ଼ୀ ତଳୁ କୋଣାର୍କ ନର୍ତ୍ତକୀର ବକ୍ଷଶ୍ରୀ ଠିକାଦାରର ଲୁବ୍ଧ ଆଖିରୁ ବଞ୍ଚାଇବା ପାଇଁ ଉଦ୍ୟମ ନାହିଁ ହାୟ ଭଗବାନ ଏତେ ଐଶ୍ୱର୍ଯ୍ୟ ଏତେ କ୍ଷୁଧା ଏତେ ସୌନ୍ଦର୍ଯ୍ୟ ଏତେ ଦାରିଦ୍ର୍ୟ କେବଳ ଓଡ଼ିଶାର ଅନ୍ଧାରୀମୂଳକ ଏହି ଖାଦ୍ୟାନ୍ ରାଜ୍ୟରେ ହିଁ ସମ୍ଭବ କରିଛି ଯାନ ମୁଣ୍ଡା ଯିବା ପାଇଁ ଉଠିଲା କାର ଗାଁ ଏଠୁ ପୁଣି ବହେ ବାଟ କ୍ଷେତବାଡ଼ି କାମ ଦିନରେ ଖାଦାନମାନଙ୍କରେ କୁଲି ମଜୁରାମାନେ ଖାଦାନ ଛାଡ଼ି ଚାଲିଯାଆନ୍ତି କ୍ଷେତ କାମ ଶେଷ ହେଲେ ପୁଣି ଫେରିଆସନ୍ତି ଖାଦାନକୁ ସେମାନଙ୍କ ଭିତରୁ କେତେକ କାମ ପାଆନ୍ତି ପୁଣି ଆଉ ଅନେକ କାମ ନ ପାଇ ଫେରିଯାଆନ୍ତି ଜାନମ୍ ଖାଦାନରେ କାମ କରିବା ପାଇଁ ଘୃଣା କରେ ସମସ୍ତେ ଘୃଣା କରନ୍ତି ସେଥିପାଇଁ ଖାଦାନ ମାଲିକମାନେ ବର୍ଷ କେତେଟା ତଳେ ସୁଦ୍ଧା ବାହାରୁ କୁଲି ଆଣି ଖାଦ୍ୟ ଚଳାଉଥିଲେ ଏବେ ଅବଶ୍ୟ ଖାଦାନର ଆକର୍ଷଣ ବଢ଼ିଛି ଖାଦାନ ପ୍ରମାଣରୁ ସୁବିଧାରେ ଦାରୁ ମିଳେ ବଡ଼ବିଲ୍ ବଜାରରେ ଶସ୍ତା ସିଗରେଟ୍ ମିଳେ ଶସ୍ତା ଅତର ମିଳେ ରଙ୍ଗବେରଙ୍ଗ ଶାଢ଼ୀ ମିଳେ ତେଣୁ ପୂର୍ବର ସେ ଘୃଣା ଆଉ ସେତେ ପରିମାଣରେ ନାହିଁ ତଥାପି କାର ଖେଣ୍ଡ୍ରା ଦଲକି ବେଲକୁଣ୍ଡି ପ୍ରଭୃତି ଗାଁର ଗ୍ରାମ୍ୟ ସମାଜରେ খাদান প্রতি পূর্বর ভয় ও ঘৃণা কমি নাই। যে খাদানকে গলা সে হা তার বুনি গলা খাদান ভিতরে কোম্পানি সাইব বুর্বঙ্গা পাখে বলি পকায়ে হাসপাতাল ভিতরে ধর হাতগোড় কাটি তথাপি নানা বিচিত্র আশঙ্কা এই সমাজের ছপি রয়েছে। জম মুন্ডা সেই মানুষ জনে। মাত্র গত বর্ষ মরু পড়লা খাদান গর্ভে যাই যানমুন্ডার জমি যাহা বলছিল সে ফসল জড়িগাল যানম বাধ্য হয়ে আসলা খাদান কু আজি কিন্তু ঠিকাদার মনে করে দেু ঝুঁড়িয়ে সিঝা পিতাড়াই যানমুন্ডা বড়বিল আসছিল কামপ কাম মিল কার বুহে বাট যানম মুন্ডা যা উঠিলা ବଡ଼ବିଲ୍ ବସ୍ତି ମୁଣ୍ଡରେ ମଦଘାଟି ଆଜି ଖାଦାନମାନଙ୍କରେ ସପ୍ତାହର ମଜୁରୀ ମିଳିବା ଦିନ କାଲି ରବିବାର ଖାଦାନ ବନ୍ଦ ଆଉ ଟିକିକୁ ରାସ୍ତାରେ ଘାଟରେ ଲାଗିଯିବ ମାତ୍ଲାମି ଛୁଟିଯିବ କର୍କସ କଣ୍ଠରେ ଗୀତର ଲହର ତାରି ଭିତରେ ଲାଗିଯିବ ଦଙ୍ଗା ହଙ୍ଗାମା ଦାରୁ ଆଉ ବେପରୁଆ ଜୀବନ ମହୁଆ ଆଉ ଧାଙ୍ଗିଡ଼ି ସକାଳକୁ ନିଶେଷ ହୋଇଯାଇଥିବ ସପ୍ତାହକର ଉପାର୍ଜନ ଅବଶିଷ୍ଟ ଥିବ ଖାଲି କେତେସର ଚାଉଳ ନିଜ ନିଜର ପାଉଣା ଆଦାୟ ଲାଗି ଆସିଲେଣି ଘରର ତିର୍ଲା ଠେଙ୍ଗା ଧରି ଆସିଲେଣି କାବୁଲିବାଲା ଶ୍ରମିକ ୟୁନିଅନ୍ର ବିହାରୀ ଗୁଣ୍ଡା ମଧ୍ୟ ଆସିଲେଣି ଚାନ୍ଦା ଆଦାୟ ପାଇଁ ମଦଭାଟି ସାମ୍ନାରେ ଲାଗିଗଲେଣି ଭିଡ଼ ଆକାଶରେ ମାଛ କାତିଆ ବୌଦ୍ଧ ଫାଙ୍କରେ ଉଙ୍କି ମାରିଲେଣି ଜହ୍ନ মদভাটি পছ পড়ে টিণপিটি দলে আরম্ভ করেদেলে নি ঝুমুর নাচ মানসিং মুন্ডা বোতলে দারু কালে জাগি ভাটি ভিতর বাহারি আসলা। এ গোলমাড় ভিতরে তাকে ভাল লাগু ন দারু আর নির্জন নিবতা মানসি কি গহল ভিতর ডাকলা কাহ জালবানি ছোরা ମାନସିଂ ଫେରି ଚାହିଁଲା ରାସ୍ତା ଉପରକୁ ବାହାରି ଆସିଲା ଗୋରଖପୁରୀ ଏକ ଗୁଣ୍ଡା ସେ ମଧ୍ୟ ଖାଦାନ ଠାକୁରାଣୀ ଖାଦାନରେ କାମ କରିବା ପାଇଁ କମ୍ପାନୀ ବାହାରୁ ଆଣି ରଖିଛି ପିନ୍ଧିଛି ଖଣ୍ଡେ କଳା ଛିଣ୍ଡା ପ୍ୟାଣ୍ଟ ଦେହରେ ଖଣ୍ଡେ କଳା କିଟ୍ କିଟ୍ ଗେଞ୍ଜି ବେକରେ କଳା ଫିତରେ ଗୋଟିଏ ଚାରକୁଣିଆ ମାଦୁଲି ଝୁଲୁଛି କାଖ ତଳେ ଖଣ୍ଡେ ବାଉଁଶ ଠେଙ୍ଗା ଦାରୁ ନିଶାରେ ପାଦ ତାର ଟଳମଳ ହେଉଛି କେତେଦିନ ତଳେ ଫୁଲମଣି ପାଖରେ ବସି ଦିହେଁ ମଦ ପିଉଥିଲେ ମାନସିଂ ସେଦିନ ଯାଇଥିଲା ଫୁଲମଣି ପାଖକୁ ତାକୁ ଅଧ ପତନର ସେ ନର୍କକୁଣ୍ଡରୁ ଫେରାଇ ଆଣିବା ପାଇଁ କିନ୍ତୁ ଫୁଲମଣି ସେଦିନ ଏହି ଗୁଣ୍ଡାକୁ ଲଗାଇ ଦେଇଥିଲା ମାନସିଂକୁ ପିଟିବା ପାଇଁ ମାତ୍ର ମାନସିଂଠୁ ମାଡ଼ ଖାଇ ସେ ହାସ୍ପାତାଳରେ ପଡ଼ିଥିଲା କିଛି ଦିନ মুন্ডা ছুঁ বাঘ ছুয়া তা দেহরে হাত দেব কি আজ তেণু গোরখপুরী নারায়ণ প্রসাদ মানসি দেখি আসুত সেদিনের প্রতোধ নেওয়াপশ্রাব্য ভাষায় মানসি দি। মানসিং দণ্ডক চাইলা নারায়ণ রা আখি আড়ে তাপরে তা পেটকু লক্ষ্য করে মারা এক ভুষি ନାରାୟଣ ତଳେ ପଡ଼ିଗଲା ନାରାୟଣର ଠେଙ୍ଗା କାଢ଼ି ଆଣି ମାନସିଂ ଉଞ୍ଚଉଥିଲା ନାରାୟଣର ମୁଣ୍ଡ ଉପରକୁ କିନ୍ତୁ ପର ମୁହୂର୍ତ୍ତରେ କ'ଣ ଭାବି ଠେଙ୍ଗାଟା ତଳେ ଫିଙ୍ଗି ଦେଇ ଚାଲିଗଲା ଲୋକ ଗହଳି ବାହାରକୁ କି ଗୋଟାଏ ବଣଫୁଲର ମହକ ସନ୍ଧ୍ୟାରେ ପବନରେ ବହୁ ଦୂରରୁ ଭାସି ଭାସି ଆସୁଛି ଗୋଟାଏ ଅଦିନ କୋଇଲି କେଉଁଠୁ କେଉଁ ପତ୍ର ଗହଳିରେ ରାବି ଉଠୁଛି ରହି ରହି मानसिंग निवृत निर्जन रास्ता कडर गोटिय शाळग देहर आऊजी बसिपडला सामनार मेघ आलु अधा जंगल आडे जाम जहन आलु देखील तार मे पडि फुलमनिर कथ बहुदिन तळर सी इन परबर कथा दोत फुलमनिटा रांडी फुलमनि मला आ फुलमनिर कथा काहीकि ମାନସିଂ ଦାରୁ ବୋତଲ ଖୋଲି ମୁହଁରେ ଲଗାଇଲା ମାନସିଂର ମନେ ପଡ଼ିଗଲା ଗାଁ କଥା ଘର କଥା ଦଲକି ଗାଁରେ ଥିଲା ତାର ଘର ଗାଁ ଶେଷରେ ପାହାଡ଼ ମୁଣ୍ଡି ଉପରେ ଛବି ପରି ଖଣ୍ଡେ ଘର ମାନସିଂର ମା ବହୁତ ଯତ୍ନରେ ସେ ଘରକୁ ରଙ୍ଗେଇଥିଲା ପ୍ରଥମେ ଢାୱା ମାଟି ତା ତଳକୁ କଳା ମାଟି ଆଉ କଳା ମାଟି ଉପରକୁ ହଳଦିଆ ମାଟିର ଗୋଟିଏ ଚଉଡ଼ା ଗାର ଦେଇ ଉପରେ ଟାଇଲ୍ର ଛାଉଣି ଏଇ ଦିନେ ସେ ଘର ଚାରିକଡ଼େ ସବ୍ଜା ମକା କ୍ଷେତ ଜଙ୍ଗଲ ପରି ବଢ଼ିଉଠେ ଆଜି ସେ ଘର ଭାଙ୍ଗିଗଲାଣି ମାନସିଂର ବାପ ଗଲା ଲଢ଼େଇକୁ ଆସାମ ପାଦ୍ରି ସାହେବ ଦାଦନ ଦେଇ ପଠେଇଥିଲା ଲଢ଼ିବା ପାଇଁ ମାନସିଂର ବାପ ଆଉ ସେ ଲଢ଼େଇରୁ ଫେରିଲାନି ଗାଁ ମୁଣ୍ଡରେ ମାନସିଂହର ମା ତା ବାପ ଉଦ୍ଦେଶ୍ୟରେ ଶାଳଗଛ ତଳେ ବସେଇଥିଲା ଖଣ୍ଡେ ଶଶାନ୍ଦିରି ଦୁଇ ବର୍ଷ ତଳେ ମାନସିଂର ମାଆକୁ ଠାକୁରାଣୀ ଜଙ୍ଗଲରେ ବାଘ ଖାଇଲା ମାନସିଂର ମାଆ ଯାଇଥିଲା ପିତାଳୁ ବଇଙ୍ଗା ମହୁଆଳୁ ଖୋଳିବା ପାଇଁ ଜଙ୍ଗଲକୁ ମାନସିଂ ତା ବାପର ଶଶାନ୍ଦିରି ପାଖରେ ତିନି କୋଣିଆ ଚିକଣ ପଥର ଖଣ୍ଡେ ଆଣି ତା ମାଆ ଉଦ୍ଦେଶ୍ୟରେ ପକାଇ ଦେଲା ଆଉ ଖଣ୍ଡେ ଶଶାନ୍ଦିରି ସ୍ମୃତିର ଶେଷ ଚିହ୍ନ ପୁଷ ମାସରେ ଶାଳଫୁଲ ଝରିଲେ ସେ ଶଶାନ୍ଦିରି ଦୁଇଟା ପୋତି ହୋଇପଡ଼େ ଶାଳ ଫୁଲରେ ଆଜିକୁ ସେ ଅନେକ ଦିନ ତଳେ କାର ଗାଁରେ ହେଉଥିଲା ଇନ୍ଦ ପରଲରେ ନାଲି ପତ୍ରର ପଲାଶ ଗଛରେ ନାଲି ପଲାସର ହରି ଲାଗିଥିଲା ମହୁଲ ଗଛରେ କଳା ଭଅର ମାତାଲ ହୋଇଥିଲା ତଳେ କାର ଗାଁ ଦଲକି ଗାଁ ଖେଣ୍ଡ୍ରଗାଁ ଆଉ ବେଲକୁଣ୍ଡି ଗାଁର ଯେତେକ ଧାଙ୍ଗଡ଼ା ଯେତେକ ଧାଙ୍ଗୁଡ଼ି ମାତାଲ ହୋଇଥିଲେ ମହୁଆ ନିଶାରେ ଝୁମୁର ନାଚରେ ମାଦଲ ବାଜାରେ ବଂଶୀର ଲହରୀରେ ନାଚି ନାଚି ପାଦ ଥକିଗଲେ ଦମ୍ ଛିଣ୍ଡିଗଲେ ଦଳ ଦଳ ହୋଇ ଧାଙ୍ଗା ଧାଙ୍ଗୁଡ଼ି ହାତ ଧର ଧରି ହୋଇ ଚାଲି ଯାଉଥିଲେ ଜଙ୍ଗଲ ଭିତରକୁ କାରା ନଈ କୂଳକୁ ଆକାଶରେ ଆଜି ପୁଶୁପୁନେଇର ଚାଣ୍ଡୁ ଉଠିବ ଯୌବନ ଦରିଆରେ ତେଣୁ ଆଜି ଜୁଆର ଉଠୁଛି ଆଜି ସାତ ଖୁଣୁ ମାଫ ଦିନ ସେ ସେ କେତେବେଳେ ସନ୍ଧ୍ୟା ଆସିଲା ଆକାଶରେ କେତେବେଳେ ଜହ୍ନ ଉଠିଲା ମାନସିଂର ବଂଶୀ ତଥାପି ବାଜୁଛି ଯାନ ମୁଣ୍ଡାର ସାନ ଝିଅ ଫୁଲମନି ଅନ୍ୟ ଧାଙ୍ଗିଡ଼ିମାନଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଅଣ୍ଟାକୁଣ୍ଟା ମିଶାଇ ତଥାପି ନାଚୁଛି ପବନରେ ଯେମିତି ପେନ୍ଥାଏ କୁହେଇ ଫୁଲ ଦୋଳୁଛି ମାନସିଂ ଫୁଲମନିର ଅଣ୍ଟା ଚାରିଆଡ଼େ ହାତ ବେଢ଼ାଇ ଅଣ୍ଟାରେ ବଇଁଶି ଖସି ଚାଲି ଆସିଲା ଜହ୍ନ ଆଲୁଅରେ ଛାପି ଛାପିକା ଶାଳ ଜଙ୍ଗଲ ଭିତରକୁ ଖଣ୍ଡେ ପଥର ଉପରେ ଦୁହେଁ ବସି ପଡ଼ିଲେ ମାନସିଂ କହିଲା ସୁନ୍ଦର ଜହ୍ନରାତି ହୋଇଛି ଫୁଲମନି ଖିଲଖିଲ ହସି ମାନସିଂହର ଛାତି ଉପରେ ଲୋଟି ପୋଡ଼ି ପୁଣି ଦୂରେଇଗଲା ଆକାଶରେ ପୁଷ୍ପୁନେଇର ଚାଣ୍ଡୁ ପବନରେ ମହୁଲ ଫୁଲର ଶୁଆନ୍ ମାନସିଂ କହିଲା ମୁଁ ତୋତେ ବାହା ହେବି ଫୁଲମୁନି କାରାନଇର ପାହାଡ଼ି ସୁଅ ପରି ହସି ହସି ମାନସିଂ ଠାରୁ ଦୌଡ଼ି ପଳାଇଲା ମାନସିଂ ତାକୁ ଖୋଜି ଖୋଜି ଆସି ପାଇଲା କାରାନଇ କୂଳରେ ଗୋଟିଏ ଶାଳଗଛ ତଳେ ଦୂରରୁ ଶୁଭୁଛି ଇନ୍ଦ ପରବର ବାଜା ଆଉ ଗୀତ ଫୁଲମଣି ଗୁଣୁଗୁଣୁ ହୋଇ ଗୀତ ଗାଉଥିଲା ମାନସିଂ ତା ପାଖରେ ବସି ପଡ଼ି ପଚାରିଲା କି ଗୀତ ଗାଉଛୁ ଫୁଲମଣି ଜହ୍ନ ଆଲୁଅଧୁଆ ଏହି ଶାଳଗଛ ପରି ତାକୁ ଧରିହୁଏ କିନ୍ତୁ ବୁଝିହୁଏ ନା ମାନ ସିଂ ଫୁଲମନିକୁ ଦୁଇ ବାହୁ ଭିତରେ ଚାପି ଧରି ତା'ର କପାଳରେ ଲଗାଇ ଦେଲା ସିନ୍ଦୁରର ଟିପ ଫୁଲମଣି ମାନସିଂହର ବାଗଦତ୍ତା ମାନସିଂ ମନେ ମନେ ଆଶା କରୁଥିଲା ଫୁଲମନି ମାନସିଂହର କପାଳରେ ମଧ୍ୟ ପିନ୍ଧାଇଦେବ ସିନ୍ଦୁରର ଟୀକା କିନ୍ତୁ ଫୁଲମଣି ପୁଣି ଖିଲଖି ହସି ଗାଁ ଆଡ଼କୁ ଦୌଡ଼ି ପଳାଇ ଆସିଲା ବୋତଲରୁ ଦାରୁ ସେଇଛି ମାନସିଂ ମୁଣ୍ଡା ଖାଲି ବୋତଲଟା ପକେଟ୍ ଭିତରେ ପୁରାଇ ଦେଲା পকেটে তথাপি হফতা কর মজুরি পড়িছি এ বোতলে दारू रहবনে মানসিং খন্ডে সিগрет নিয়া লগে টলি টলি পূণী বসতি আড়ে ফেরিলা আজি সে চাহে মাতাল হবা পাই অথচ দিনে মানসিং দারুর বাসনা পাইলে পাখ মাড়ু নথলা তা গারে জো মানে दारू पीउ থলে সে মানক সে মিসুন নথলা খাদান কো সে ঘৃণা করথলা কিন্তু ଯାନ ମୁଣ୍ଡା ଯେଉଁଦିନ ଖବର ପଠାଇଲା ଦଶମୁଣ୍ଡ ପୋଢ଼ ସୂକ୍ଷ୍ମ ନ ପାଇଲେ ସେ ଫୁଲମାନଙ୍କୁ ଦେବନାଇଁ ମାନସିଂ ସୂକ୍ଷ୍ମ ପଇସା ପାଇଁ ଆସିଲା ବଡ଼ବିଲ୍ ଖାଦାଙ୍କୁ ପଇସା ପଇସା କରି ସେ ସଞ୍ଚିଲା ପୋଢ଼ କିଣିବାର ମୂଲ୍ୟ କିନ୍ତୁ ଏହା ଭିତରେ ସବୁ ଓଲଟ ପାଲଟ ହେଇଗଲା ସେ ବର୍ଷ ପଡ଼ିଲା ମରୁଡ଼ି ଜଙ୍ଗଲରେ ମହୁଲ ଫୁଲ ଚାର ଫଳ କାଙ୍ଗୁ ଗୁଲଦି ଫସଲ ଆଉ ତେନ୍ତୁଳି ମଞ୍ଜି ଯାହା ସଞ୍ଚିତ ହୋଇଥିଲା ସବୁ ଶେଷ ହେଇଗଲା ଜଙ୍ଗଲରେ ପିତାଳୁ ବଇଙ୍ଗା ମଣ୍ଡେଇ ମହୁଆଳୁ ଖୋଳି ଖୋଳି ସବୁଆଡ଼େ ଗୋଟିଏ ଗୋଟିଏ ଛୋଟିଆ ଖାଦାନ ହେଇଗଲା କାର ଗାଁର ଲୋକେ ତଥାପି ଖାଦାନକୁ ଗଲେ ନାହିଁ ଅଥଚ ଖାଦାନରେ ମିଳେ ପଇସା ଆଉ ଚାଉଳ ବାଧ୍ୟ ହୋଇ ଶେଷରେ କାର ଗାଁରୁ ଜଣେ ଜଣେ ହିଁ ଆସିଲେ ଖାଦାନକୁ କିନ୍ତୁ ଯାନ ମୁଣ୍ଡ ଆସିଲାନି ଆସିଲା ଏକା ରାଇମଣି ଗାଁର ଆଉ କେତେକଙ୍କ ସାଙ୍ଗରେ ଫୁଲମଣି ତା କୁଡ଼ିଆ ଘର ଅଗଣାରେ ବସି କାନ୍ଦୁଥିଲା ଘର କହିଲେ କାଠ ବାକ୍ସରେ ତିଆରି ଅନ୍ଧାର କିଟ୍ କିଟ୍ ଗୋଟାଏ ଗୁମ୍ଫା ଉପରେ ଫୁଟା ଦସ୍ତା ଆଉ ଭଙ୍ଗାଟିଣର ଛାତ ପବନରେ ଟିଣ ଉଡ଼ି ନଯିବା ପାଇଁ ଉପରେ ଚପା ହୋଇଛି ପଥର ଇଟା ସାଇକେଲର ଭଙ୍ଗା ରିମ୍ ଆଉ ବସ୍ତିର କେତେକ ପରିତ୍ୟକ୍ତ ଆବର୍ଜନା ପୋଡ଼ପୋଡ଼ା ଜହ୍ନକୁ ବି ମରଣ ନାହିଁ ମେଘଧୁଆ ଆକାଶରେ ତୋରା ଜହ୍ନ ହେଲା ପଡ଼ିଛି ଆସି ଫୁଲମନିର କୁଡ଼ିଆ ଅଗଣାରେ ପଚା ବର୍ଷା ପାଣିର ଶିଉଳି ଦଳଭରା ନଳା ଉପରେ ଫୁଲମନିର ବ୍ୟାଧିଗ୍ରସ୍ତ ଶିର୍ଣ୍ଣ ଦେହ ଉପରେ फुलमणि एबे जर दिने सञ्जेले देह जरता खै फुटे फुलमनि दुपी देहको ताजा कहरे स्नो पाउडर माखे जुडा धातकी फुल खोसे रङ बेङ्गर शाढी पिँधे फुलमणिको सङ्गीक जन पी ड्राइभर असुर परि चेहरा विना लसेन्स्रे ट्रक् चलाए दिनको कमाणी शेटा ଦିନେ ଦିନେ ଦୂର ନୂଆମୁଣ୍ଡି ଚାଇବସା ଚକ୍ରଧରପୁର ନହେଲେ କୋଇଡ଼ା ପର୍ଯ୍ୟନ୍ତ ଯାଏ ଟ୍ରକ୍ ନେଇ ସେଦିନମାନଙ୍କରେ ସେ ଫେରେ ନାହିଁ ଫୁଲମନି ସେପରି ସନ୍ଧ୍ୟାମାନଙ୍କରେ ଠିଆ ହୁଏ ଯାଇ ମଧବାଟୀ ପାଖରେ ଯାହାକୁ ଦେଖେ ତା ଆଡ଼େ ଚାହିଁ ହସେ ଆଜି ଖୁବ୍ ମାଡ଼ ଖାଇଛି ଫୁଲମଣି ସେଇ ପଞ୍ଜାବୀ ଡ୍ରାଇଭର ପାଖରୁ ଦାରୁ ନିଶାରେ ଖୁବ୍ ପିଟିଗଲା ଫୁଲମନିଠାରୁ ତା ଦେହକୁ କୁଆଡ଼େ ବେମାରୀ ଡେଇଁଛି ଫୁଲମୁନି ମାଡ଼ର ଜ୍ୱାଳାରେ କାନ୍ଦୁନଥିଲା କାନ୍ଦୁଥିଲା ମନର ଜ୍ୱାଳାରେ ଫୁଲମନିର ମନେ ପଡ଼ୁଥିଲା ମାନସିଂ ମୁଣ୍ଡାର କଥା କାର ଗାଁରେ ସେଦିନ ସେହି ଇନ୍ଦ ପରବର କଥା ମାନସିଂ ମୁଣ୍ଡାର ହାତ ଧରି ସେ ମଧ୍ୟ ଗଢ଼ିପାରିଥାନ୍ତା ସୁନାର ସଂସାର ଶାଳ ଫଳ ମହୁଲ ଫଳ ସାଉଁଟି ବୋଇଙ୍ଗା ମଣ୍ଡେଇ ଖୋଳି ମକା ମାଣ୍ଡିଆ କାଙ୍ଗ ଗୁଲଦି ଚାଷ କରି ଶାଳ ଗଛ ଛାଇ ତଳେ ଝୁମୁର ଡାଲକୋଇ ନାଚି ନାଚି ସେ ମଧ୍ୟ ବିତାଇ ଦେଇପାରିଥାନ୍ତା ଜୀବନ କିନ୍ତୁ ସେଥର ସେଇ ଯେଉଁ ମରୁଡ଼ି ପଡ଼ିଲା କାର ଗାଁରୁ ଅନେକ ଲୋକ ଗଲେ ଆଖପାଖ ଖାଦାନମାନଙ୍କୁ କାମ କରିବା ପାଇଁ ଖାଦାନରେ ପଇସା ମିଳେ ଚାଉଳ ବି ମିଳେ ରାଇମନି ଗାଁ ଲୋକଙ୍କ ସାଥିରେ ଆସିଲା ବଡ଼ବିଲ୍ ଖାଦାନଙ୍କୁ ଜାନମ ମୁଣ୍ଡା ମନା କଲା ଖାଦ୍ୟରେ ବୁରୁବଙ୍ଗା ପାଖରେ ବଳି ପକାନ୍ତି ହାସପାତାଳରେ ରଖି ହାତଗୋଡ଼ କାଟି ପକାନ୍ତି କିନ୍ତୁ ରାୟମନି ଯାନମ ମୁଣ୍ଡାର କଥା ନ ମାନି ଆସିଲା ମାନସିଂ ମୁଣ୍ଡା ସୂକ୍ଷ୍ମ ପଇସା ଯୋଗାଡ଼ କରି ଦଶ ମୁଣ୍ଡ ପୋଡ଼ କିଣି ଯେଉଁଦିନ ଯାନମ ମୁଣ୍ଡା ପାଖକୁ ଲୋକ ପଠାଇବ ସେହିଦିନର ଅପେକ୍ଷା କରି ଫୁଲମଣି ରହିଲା ଘରେ ସେଦିନ ସନ୍ଧ୍ୟା ଫୁଲମୁନି ଚୁଲି ପାଖରେ ବସି ପିତାଳୁ ସିଝଉଥିଲା ଗୋଟିଏ ହାଣ୍ଡିରେ ଜାନ ମୁଣ୍ଡା କେଉଁଠୁ ଏ ପିତାଳୁ ଖୋଳି ଆଣିଛି ଯେ ଯେତେ ସିଝେଇ ପାଣି ଗାଳିଲେ ବି ସେଥିରୁ ପିତାଂଶ ଯାଉନି ରାୟମନି ଖାଦାନରୁ ଫେରି ଫୁଲମୁନିଠାରୁ ଅଳ୍ପ ଦୂରରେ କାନ୍ଥୁ କାଉଜି ବସି ପଡ଼ିଲା ଜାନମୁଣ୍ଡା ଘର ସାମ୍ନା ଶାଳଗଛ ତଳେ ଖଣ୍ଡେ ଦଉଡ଼ି ବୁଣା ଖଟିଆ ଉପରେ ହାଣ୍ଡିଆ ନିଶାରେ ଅଚେତ ହୋଇ ପଡ଼ିଥିଲା की कोटे सुंदर भुरगुरु गंध रे चारियाड मक्की उठिला फुलमनी पचरला ए भुगिन सुवान काऊ आसले रे रायमनी रायमनी माताल खंटरे हसला खाली ही ही हे फुलमनी रायमनी आड़े चाहिला रायमनी देरे आवसे मली कोचट लुगा नाही पिंदीचे खंडे लाल साडी कोळा चिकण जुडा ଖସିଛି କୁରୁଛି ଫୁଲ ମୁହଁରେ ବୋଳିଛି ପାଉଡର ଦେହରେ ପିନ୍ଧିଛି ଦିକୁ ମାଇକିନାଙ୍କ ପରି ରଙ୍ଗୀନ ଜାମା ଫୁଲମଣି ବିଷ୍ମରେ ପଚାରିଲା ଏସବୁ କାହା ପାଇଲୁ ରେ ରାଇମନି ରାୟମନି ଖିଲଖିଲ ହସି ଲୁଗା ଭିତରୁ ଗୋଟିଏ ଛୋଟ ଅତର ଶିଶି କାଢ଼ି ଫୁଲମଣି ଆଡ଼େ ବଢ଼େଇ ଦେଲା ଫୁଲମଣି ସେ ଛୋଟ ଶିଶିଟି ନାକ ପାଖରେ ରଖିବା ମାତ୍ରେ ଭୁରୁ ଭୁରୁ ସୁଗନ୍ଧରେ ମନ ତାର ସ୍ନିଗ୍ଧ ହେଇଗଲା ରାଇମନି ଯାଦୁକର ପରି ଶାଢ଼ୀ ଅଞ୍ଚଳ ଭିତରୁ ଆହୁରି ପୁଣି କାଢ଼ିଲା ଖଣ୍ଡେ ବାସ୍ନା ସାବୁନ ଗୋଟିଏ ଆଇନା ଫୁଲମନି ରାଇମଣି ହାତରୁ ଆଇନାଟା ନେଇ ଚୁଲି ଆଲୁଅରେ ଥରେ ନିଜ ମୁହଁ ଆଡ଼େ ଚାହିଁଲା ସେ ଏତେ ସୁନ୍ଦର ଏ ଧାରଣା ତାର ନଥିଲା କେବେ ଆଇନାରେ ନିଜର ଚେହେରା ଦେଖି ସେ ଏତେ ମୁଗ୍ଧ ହୋଇଗଲା ଯେ ପିତାଳୁ କେତେବେଳେ ହାଣ୍ଡି ତଳିରେ ଲାଗି ପୋଡ଼ିଗଲା जण सुधा पडला नाही फुलमनि पचारा एसु काल रे रायमनिरायमन ख खेल हसि जवाब देला खादान बाबू देला आउरी ता पर दिन रायमनि फुलमनि दुई भी हात धराधरी करमा गीत गाय गाय चालले बड़बिल खादान आडे से दिन बहुदन से सांग ଫୁଲମଣି କେତେ ଖାଦାନ ଠିକାଦାରର ସଙ୍ଗୀ ହୋଇ ରହିଛି ପୁଣି କେତେବାର ତଡ଼ାଖାଇ ମାଡ଼ ଖାଇ ଆସିଛି ତାର ସୁମାର ନାହିଁ ମାନସିଂ ମୁଣ୍ଡା ଦଶ ମୁଣ୍ଡ ପୋଡ଼ କିଣି ବହୁବାର ଯାନ ମୁଣ୍ଡା ଦୁଆରକୁ ଆସିଛି କିନ୍ତୁ ସବୁଥର ଫେରିଛି ଫୁଲମଣି ଠାରୁ ଦୂର ଦୂର ମାର୍ମାର୍ ଗାଳି ଶୁଣି ଆଜି ଅବଶ୍ୟ ଖାଦାନର ମୁହଁ ଗଲାଣି ବାସ୍ନା ତେଲ ସାବୁନର ଚଟକ ଗଲାଣି ଫୁଲମଣି ବେଳେବେଳେ ଭାବେ କାର ଗାଁରେ ଶାଳ ଛାଇ ତଳେ ଢାଉଆ ମାଟିରେ ରଙ୍ଗା ସେ ଘରଟି ଭିତରକୁ ଧାଇଁ ପଳେଇବା ପାଇଁ ଫୁଲମଣି ଦିନେ କେତେ ଦୂରପଟରୁ ଲାଲ ମାଟି କଳା ମାଟି ଆଣି ନିଜ ହାତରେ ଲିପି ପୋଛି ସେ ଘରଖଣ୍ଡିକୁ ଚିକ୍ ଚିକ୍ କରି ରଖିଥିଲା କିନ୍ତୁ ଆଜି କାର ଗାଁର ସମାଜରେ ତା'ର ସ୍ଥାନ ନାହିଁ କାର ଗାଁ ରାସ୍ତାରେ ତା ପାଇଁ ଆଜି କଣ୍ଟା ଛଟା ହେଇଛି ଖାଦ୍ୟ ସାହିବ ବଙ୍ଗଳାରେ ଘଣ୍ଟା ପିଟା ହେଲା ରାତି ବାରଟା ସବୁଆଡ଼େ ନିର ନିର୍ଜନ ଆକାଶରେ ମେଘ ପରେ ମେଘ ଜମି ଆସୁଛି ମେଘର ଗହଳି ଭିତରେ ଜହ୍ନ ମହଳ ଦିଶିଲାଣି ମାନସିଂ ମୁଣ୍ଡା ବଡ଼ବିଲ୍ ବଜାର ଶେଷରେ ଫୁଲମନିର କୁଡ଼ିଆ ଦୁଆରେ ଅନ୍ଧାରରେ ଦାରୁନିଶାରେ ଟଳି ଟଳି ଛିଡ଼ା ହେଲା ଭିତରୁ ଶୁଭୁଛି ଫୁଲମୁନି କାହା ସାଙ୍ଗରେ দারুপি মাতাল কণ্ঠরে হসুচি কথা কৌচি মানসিং মুন্ডা বাঘ বাঘপরে লেপটি বাকলা ফাঁকরে চাই দেখা সে নারায়ণ প্রসাদ চটণরে পড়ছে চিথে চারিকা মেলে ফুলমনি তা ছিপরে মুন্ড রকি পাগলিপুর হসুচি। কথা কৌচি গোটায় লঠন খণ্ডিয়া খেয়া তলে জলুচি মিঞ্জি মিঞ্জি হয়ে দুই তিনিটা দারু বোতল ଏଣେତେଣେ ପଡ଼ିଛି ବିଞ୍ଚି ହୋଇ ନାରାୟଣ ପ୍ରସାଦ ସନ୍ଧ୍ୟାରେ ମାନସିଂ ଠାରୁ ମାଡ଼ର ଜ୍ୱାଳା ଭୁଲି ନଥିଲା ସେ କହୁଥିଲା ଏଥର ମାନସିଂ ମୁଣ୍ଡାକୁ ସେ ପାଇଲେ ଖୁନ କରିଦେବ ଖୁନ୍ କରି ତାକୁ ଖାଦାନ ଭିତରେ ପୋତିଦେବ ମାନସିଂ ନା ଶୁଣି ଫୁଲମଣି ଚିତ୍କାର କରି ଉଠିଲା ତୁଇ ନା ମରତ ମୁହଁରେ ଖାଲି ବାହାଦୁର ଯେଉଁଦିନ ମାନସିଂକୁ ମାରି ଖାଦାନ ଭିତରେ ପୋତିବୁ ସେଇଦିନ ଆସିବୁ ଯା ଯା ଏଠୁ দুটো না মর মানসিং নমলে ফুলমনি নীতি নিভিয়ে জীবন যেমন শান্তি না ছোঁরি দেখব মানসি মারি কমি সাফ করে দেবি সবুদিনে সঞ্জয়লে সে ঠাকুর রাস্তায় ফেরে রুমটা হটিংাড়ে একা পাহারকে মানসিং তো মানসিং তা বোপা সুদ্ধা খতম হয়ে যাবে নারায়ণ উত্তেজনার চিৎকার করে উঠিল জয় বালি কি জয় মানসি কোটি বাপ কথা শুনে ক্ষিপ্ত পরি বাকলা চালি কাঠ কবাটে গোটা ধকা মারা কবটটা ভিতর খোলি কান্থে বাড়ে হয়ে গেল ফুলমুনি কুডিয়া ভিতরে মানসিং মুন্ডার রুদ্রমূর্তি দেখি চিৎকার করে উঠিল ভাগ ভাগ এটা মানসিং नहेले म पुलि डि कुणरे पडिति खे टाङ्गिया हातमुठ धरि चिताबाघ साम शिकार आडे चाहिँ परि मानसिंह चाहिँ रहिला नारायण प्रसाद अ फुलमणि आडे नारायण प्रसाद अवस्थ मता बुझि उठुला मानसिंह लम्फदी त कु गरिदेप्र टाङ्गिया चोटले तार मुड देहरु अलगाहगला পিচ পিচ রক্ত ছটার লঠনটা গলা ফুলমনি চিৎকার করে চেষ্টা করু লা বাহারক পলাই আসবে মাত্র মানসিং তার চুটি ধর ঝিঙ্কি আনি নারায়ণ প্রসাদ উপরে তাকে পকাই কুরাড়ে ঝোটে তার মধ্যে অলগা করে খানারে থানার দি হাতের দিটা কটামু ধর পুলিশ আপে আপে ধরা সকাল ବର୍ଷା ପୁଣି ଲଗାଇଛି ଅଝରଝର ବର୍ଷା ବିରାମ ନାହିଁ ରବିବାର ଖାଦାନ ବନ୍ଦ ଜାନ ମୁଣ୍ଡା କାରାନଈ କୁଳେ କୁଳେ ବୁଲି ଝରିଆ ପୋକ ଧରି ବୁଲୁଥିଲା ଜାନ ମୁଣ୍ଡା ଅନେକ ଦିନ ଝରିଆ ପୋକ ଖାଇନି ଝିଅମାନେ ଥିଲେ ଆଗେ ଖୁବ୍ ଝରିଆ ପୋକ କାଇ ଡିମ୍ବ କୁର୍କୁଟି ପୋକ ଆଣିଦେଉଥିଲେ ଆକାଶରେ ଅସୁମରେ ଝରିଆ ପୋକ ଦେଖି ଯାନମୁଣ୍ଡାର ପାଟି ଲାଳେଇ ଯାଉଥିଲା ଉଇ ହୁଙ୍କା ମାନଙ୍କରେ ଗାତ ମୁହଁ ମାନଙ୍କରେ ଯାନମୁଣ୍ଡା ଶାଳପତ୍ରର ଠୁଙ୍ଗା ମାନ ଲଗାଇ ଦେଇ ଯାଇଛି ହୁଙ୍କା ଭିତରୁ ଶହ ଶହ ଝରିଆ ପୋକ ବାହାରି ଆଖି ପିଛୁଳାକେ ସେ ଠୁଙ୍ଗାମାନ ଭରାଇ ଦେଉଛନ୍ତି ଠାକୁରାଣୀ ପାହାଡ଼ ଉପରେ ମେଘ ରହିରହି ଗର୍ଜନ କରି ଉଠୁଛି କାରା ନଈରେ ବହଳ ନାଲି ପାଣିର ସୁଅ କଳକଳ ହୋଇଉଠୁଛି କିଏ ଜଣେ ପଛରୁ ଡାକିଲା ବାବା ଏ ବାବା ଜାନମ ଫେରି ଚାହିଁଲା ତାଙ୍କରି ଗାଁର କରକଣ୍ଡା ମୁଣ୍ଡା ଯାନମ ଆଡ଼େ ଧାଇଁ ଧାଇଁ ଆସୁଛି କରକଣ୍ଡା ବଡ଼ବିଲ୍ ଖାଦାନରେ କାମ କରେ ରହେ ହଟିଂରେ ଜାନମ ପାଖକୁ ଧାଇଁ ଆସି କର୍କଣ୍ଡା କହିଲା ଫୁଲମଣିର ଲାସ୍ ପଡ଼ିଛି ଥାନାରେ ଯା ନେଇ ଆସିବୁ କାଲି ରାତିରେ ଫୁଲମଣି ଆଉ ଜଣେ ଗୋରଖପୁରୀକୁ ଖୁନ୍ କରିଦେଇଛି ମାନସିଂ ମୁଣ୍ଡାମ୍ ନିର୍ଗୋଧ ପରି ଖାଲି ଚାହିଁ ରହିଲା ଠାକୁରାଣୀ ପାହାଡ଼ ଆଡ଼େ କରକଣ୍ଡାର ମୁହଁ ଆଡ଼େ ଝରିପୋକ ଧରିବା ସେ ଭୁଲିଗଲା ମୁଣ୍ଡା ସମାଜରେ ଶବକୁ ପୋଡ଼ିଦେବା ବିଧି କାରା ନଈ କୂଳରେ ନିଭିନିଭି ଆସୁଥିଲା ଫୁଲମନିର ଚିତା ଆକାଶରେ ମେଘ ଜମି ଆସୁଥିଲା ପୁଣି ଅନ୍ଧାର କରି କାରଇର ଉଛୁଳା ପାଣିରେ ଫୁଲମଣିର ଚିତାର ଆଲୁଅ ନାଚି ଉଠୁଥିଲା ଅରଣ୍ୟ କନ୍ୟା ଫୁଲମଣିପୁର ଜାନମ୍ ଠାକୁରାଣୀ ପାହାଡ଼ ଆଡ଼େ ଚାହିଁ ଭାବୁଥିଲା ସବୁ ତ ଗଲା ଏଠି ଆଉ ରହିଲା କ'ଣ ୟା ପରେ ଚାଲିଯିବ ସେ ଏ କାର ଗାଁ ଛାଡ଼ି କିନ୍ତୁ ଯିବ କୁଆଡ଼େ ସିଂହଭୁଇ ସେଠି ସୁଦ୍ଧା ଖାଦା ବଣେଇ ସେ ଆଡ଼େ ବି ଖାଦା ପାଲହଡ଼ା ସେଠି ଜଙ୍ଗଲ ଠିକାଦାର आउ जङ बाकि रखि के जानु को थोरै गले मनिस फेरे बुबा रक्त शोषी मिपकाए को हाणले से म नै फुलमणि रि सर्वनाश र बाटले गले के जाने जानम मुंडा जंगल आडे चाहिँ आगे ମୟୂର ନାଚୁଥିଲା ମହାବଳ ଗର୍ଜୁଥିଲା ବୁରୁଭଙ୍ଗା ରାତି ଅଧରେ ବଇଁଶି ଫୁଙ୍କି ବୁଲୁଥିଲା ଆଜି ସେଠି ଶୁଭୁଛି ଖାଲି ଗଛ ଦେହରେ କୁରାଢ଼ୀ ପାହାଡ଼ର ଠକ୍ ଠକ୍ ଚୋଟ ସାର୍ ଗଲା ଜମିଗଲା ପାହାଡ଼ ଗଲା ରାଇମନି ଫୁଲମନି ଗଲେ ଆଗରୁ ଯାଇଥିଲା ସେମାନଙ୍କର ମା ଯାନ ଦୁଇ ଆଖି ଲୁହରେ ଛଳଛଳ ହେଇଗଲା ଫୁଲମନିର ଚିତା ନିଭିଗଲା ଚିତାରୁ ମୁଠାଏ ପାଉଁଶ ଆଉ ଖଣ୍ଡେ ହାଡ଼ ଆଣି ଜାନ ମୁଣ୍ଡା ଫେରିଲା ଗାଁ ଆଡ଼େ ତା ପରଦିନ ଗାଁ ମୁଣ୍ଡ ବୁଢା ଶାଳ ଗଛ ତଳେ ଫୁଲମନିର ମାଆର ଶଶାନ୍ଦିରି ପାଖରେ ସେ ଗାତ ଖୋଳି ସେଥିରେ ପୋତିଦେଲା ଫୁଲମନିର ପାଉଁଶ ଆଉ ଖଣ୍ଡେ ହାଡ଼ ତାପରେ ଖଣ୍ଡେ ଚିକଣ ତିନି କୋଣିଆ ପଥର ଆଣି ପୋତିଦେଲା ତା ଉପରେ ଫୁଲମନିର ଶସାନ୍ଦିରି ଉପରେ କୁରେଇ ଗଛରୁ କେଇଟା ଧଳା କୁର ଫୁଲ ବଡ଼ ବଡ଼ ଲୁହବିନ୍ଦୁ ପରି ତଳେ ଝରି ପଡ଼ିଲା ଜାନ ମୁଣ୍ଡାର ବିଶ୍ୱାସ ଏ ବୁଢ଼ା ଶାଳ ଗଛ ବୁରୁବଙ୍ଗାର ଆସ୍ଥାନ ତା ଉପରେ ଠିକାଦାର ଆଲକାତ୍ରା ଦାଗ ଦେଇ ଗଲାଣି କେବେ ତା ଦେହରେ କୁରାଡ଼ି ଚୋଟ ବାଜିବ କେଜାଣି ଜାନ ମୁଣ୍ଡା ବୁରୁବଙ୍ଗା ଉଦ୍ଦେଶ୍ୟରେ ମାଟିରେ ମୁଣ୍ଡ ଲଗାଇ ପ୍ରଣାମ କରି ଅଚିହ୍ନା ଅଜଣା ବାଟରେ ଚାଲିଲା ସାମ୍ନାର ସନ୍ଧାନରେ ଶୋଷଣ ଓ ଲୁଣ୍ଠନ ସଭ୍ୟତାର ଆକ୍ରମଣରୁ ଆତ୍ମରକ୍ଷା ପାଇଁ ଗଲାବେଳେ ଫୁଲମଣିର ମାଆର ଶଶାନ୍ଦିରିଆଡ଼େ ଚାହିଁ ଗଛପତ୍ର ଅନ୍ତରାଳରେ ଦିଶୁଥିବା ଢାଉରଙ୍ଗା ବହୁ ପୁରାତନ ବହୁ ଆପଣାର ସେ ଘର ଆଡ଼େ ଚାହିଁ ଯାନ ମୁଣ୍ଡାର ଆଖିରେ ସାମ୍ନାବାଟ ଜାଲ ଜାଲିବା ଦିଶୁଥିଲା ଜାନମ ମୁଣ୍ଡାର ଶାନ୍ଦିରି ଏଠାରୁ କେତେ ଦୂରରେ କୋଉଠି ପୋତା ହେବ କିଏ ଜାଣେ ଜାନମ ମୁଣ୍ଡା ଦୁଇ ଆଖିରୁ ଲୁହ ପୋଛିଲା ଟ୍ରକ୍ ପରେ ଟ୍ରକ୍ ଛୁଟିଛି କୋଇଡ଼ା ଖାଦା ନାଡ଼େ ଜାନମ ପତ୍ର ଗହଳି ଭିତରେ ଛପି ଛପି ଜଙ୍ଗଲୀ ବାଟରେ ଆଗକୁ ଆଗକୁ ଚାଲିଲା